ଭାଇପି ଅଧ୍ୟକ୍ଷଙ୍କ ଅନ୍ଧ ଉପାଖ୍ୟାନକୁ ନେଇ ତେଜୁଛି ରାଜନୈତିକ ଝଡ଼। ସରକାରୀ କାର୍ଯ୍ୟକ୍ରମରେ ରାଜନୈତିକ ଭାଷଣ, ବିରୋଧୀଙ୍କୁ ପୁଣି ଅନ୍ଧ କହି ଅଡୁଆରେ ଭାଇପି ଅଧ୍ୟକ୍ଷ। ମିଛ ବିକାଶର ପୋଲ ଖୋଲି ସରକାରଙ୍କୁ ଆଇନା ଦେଖାଇଲେ ବିରୋଧୀ। ସରକାରୀ ସଭାମଞ୍ଚରୁ ଭାଇପି ଅଧ୍ୟକ୍ଷଙ୍କ ରାଜନୈତିକ ବୟାନ ପରେ ବଢ଼ୁଛି ବିବାଦ। ଫଟା କାନ୍ଥରେ କାଦୁଅ ଛାଟିବା ନ୍ୟାୟରେ ବିକାଶ ଓ ରୂପାନ୍ତରଣର ଗୋଲାପୀ ଚିତ୍ର ଦେଖାଇ ବାହାସ୍ଫୋଟ ମାରୁଛନ୍ତି କି ସରକାର, ଆଉ ସତର ମୁଖା ଖୋଲିଯିବା ପରେ ବିରୋଧୀଙ୍କୁ ଆଖି ଥାଇ ଅନ୍ଧ ବୋଲି କହି ବାରମ୍ବାର ନିଶାନା କରୁଛନ୍ତି ଭାଇପି ଅଧ୍ୟକ୍ଷ। ଆମ ଓଡ଼ିଶାରେ ଏମିତି କିଛି ଲୋକ ଅଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ରୂପାନ୍ତରୀକରଣ କାମ କରୁଛନ୍ତି ସେଇଟାକୁ ସେମାନଙ୍କୁ ଜଣାପଡ଼ୁନାହିଁ, ସେମାନେ ଅପପ୍ରଚାରରେ ତାଙ୍କର ବିଶ୍ୱାସ ଅଛି। ଓଡ଼ିଶା ଯଦି ଆଗେ ବଢ଼ିଯିବ ସେମାନେ ଦୁଃଖୀ ହେଇଯିବେ, ତାଙ୍କୁ ଆପଣମାନେ ଚିହ୍ନଟ କରନ୍ତୁ ସବୁବେଳେ। ଫାଇଭ୍ ଟି ଅଧ୍ୟକ୍ଷଙ୍କ ଆଟାକ୍ ପରେ କଡ଼ା ଭାଷାରେ କାଉଣ୍ଟର ଆଟାକ୍ କରିଛନ୍ତି ବିରୋଧୀ ଦଳ ନେତା ଜୟ ନାରାୟଣ ମିଶ୍ର। ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଶହ ଶହ କୋଟି କୋଟି ଟଙ୍କା ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶା ସରକାର କ'ଣ କରୁଛନ୍ତି? ଫାଇଭ୍ ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ବୁଲି ସମସ୍ୟା ନେଇ ଅଭିଯୋଗ ଆଣୁଥିଲେ, କିନ୍ତୁ କିଭଳି ଭାବେ ସମାଧାନ ହୋଇଛି ତାହା ଗାଁ ଗାଁରେ ଲୋକଙ୍କ ଅସନ୍ତୋଷରୁ ସ୍ପଷ୍ଟ ଜଣାପଡ଼ୁଛି। ଫାଇଭ୍ ଟି ଏବଂ ନବୀନ ଓଡ଼ିଶା ଗୋଟିଏ ପଦବୀ କି? ନବୀନ ଓଡ଼ିଶା ମାନେ ଦାରିଦ୍ର୍ୟତା, ଦୁର୍ନୀତି, ବ୍ୟଭିଚାର କି ବୋଲି ପ୍ରଶ୍ନ କରିଛନ୍ତି ଜୟ ନାରାୟଣ। ସେପଟେ ରାଜ୍ୟ ସରକାର ନିଜେ ଅନ୍ଧ ବୋଲି କହି ଟାର୍ଗେଟ କରିଛି କଂଗ୍ରେସ। ଫାଇଭ୍ ଟି ଗୋଟିଏ ପଦବୀ କି? ନବୀନ ଓଡ଼ିଶା ଗୋଟିଏ ପଦବୀ କି? ନବୀନ ଓଡ଼ିଶା ମାନେ କ'ଣ? ଦାରିଦ୍ର୍ୟତା, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର, ଏଇଟା କ'ଣ ନବୀନ ଓଡ଼ିଶା? କ'ଣ ଉନ୍ନତି ହେଇଛି ଓଡ଼ିଶାର ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆମେ ଓଡ଼ିଶା ବାଲେ ଓଡ଼ିଶା ସହିତ ସମ୍ପର୍କ, ଆମକୁ ତାମିଲନାଡ଼ୁର କୌଣସି ଆଡ଼ଭାଇସ୍ ଦରକାର ନାହିଁ। ଯଦି ସେମାନେ ଯଦି କଳା ଚଷମା ଲଗେଇକି ଡେଭଲପ୍ ହେଉଛି ବୋଲି କହିବେ, ଆମେ କ'ଣ କହିବୁ? ସେ ଜାଗାରେ ଧଳା ଚଷମା ଲଗେଇ ଯାଇକି ଦେଖୁନାହାନ୍ତି? ଅସଂଖ୍ୟ ଯୋଜନା କଲା ପରେ ମଧ୍ୟ ଆଜି ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଆଜି ମାଇଗ୍ରେଟେଡ୍ ହେଇକି ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ମହିଳାମାନଙ୍କୁ ଯେଉଁଟା କହୁଛନ୍ତି ସେମାନେ ସଶକ୍ତିକରଣ କରିବୁ ବୋଲି, କେବଳ ଇଣ୍ଟ୍ରେଷ୍ଟଟା ଛାଡ଼ିଦେଲେ କ'ଣ ହେବ? ପ୍ରିନ୍ସିପାଲ ମନି ଦେବେ କେମିତି ସେମାନେ? କେଉଁ କ୍ଷେତ୍ରରେ ଏମାନେ କାହା ପାଇଁ କରୁଛନ୍ତି କିଛି? ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ରୂପାନ୍ତରଣକୁ ସମସ୍ତେ ଗ୍ରହଣ କରିବା ଦରକାର, ରୂପାନ୍ତରଣକୁ ଯେଉଁମାନେ ବିରୋଧ କରୁଛନ୍ତି ସେ ଠିକ କରୁନାହାନ୍ତି। ମହିଳା ବିରୋଧୀ ଅପରାଧରେ ପ୍ରତି ବର୍ଷ ଓଡ଼ିଶା ନୂଆ ରେକର୍ଡ କରୁଛି। ରାଜ୍ୟ ସରକାରଙ୍କ ମାକୁ ସମ୍ମାନର ନାରାକୁ ମିଛ ବୋଲି ପ୍ରମାଣିତ କରିଛି ଏନ୍ସିଆର୍ବି ରିପୋର୍ଟ। ଡଜନ ଡଜନ ବିଜେଡି ନେତାଙ୍କ ନାଁରେ ନାରୀ ବ୍ୟଭିଚାରର ପୁଳା ପୁଳା ଅଭିଯୋଗ। ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ ମାତ୍ର 5,112 ଟଙ୍କା, ଦେଶରେ ତଳ ଆଡ଼ୁ ଦ୍ୱିତୀୟ ଓଡ଼ିଶା। ରାଜ୍ୟରେ ବଢ଼ୁଛି ଚାଷୀ ଆତ୍ମହତ୍ୟା, ଓଡ଼ିଶାରେ ସ୍କୁଲ ଡ୍ରପ୍ ଆଉଟ୍ ବଢ଼ୁଛି, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ଦୁର୍ବଳ। ଏଭଳି ସ୍ଥିତିରେ କାନ୍ଥରେ ରଙ୍ଗ ମାରି ରୂପାନ୍ତରଣର ମିଛ ପ୍ରଚାର କରୁଛନ୍ତି ସରକାର। ରାଜ୍ୟ ସରକାର ନିଯୁକ୍ତି ଦେବାରେ ବିଫଳ, ଲକ୍ଷ ଲକ୍ଷ ଓଡ଼ିଆ ରାଜ୍ୟ ବାହାରେ ଦାଦନ ଖଟିବାକୁ ବାଧ୍ୟ। ଗତ ସପ୍ତାହେ ଭିତରେ ରାଜ୍ୟ ବାହାରକୁ ଦାଦନ ଯାଇ ଜୀବନ ହାରିଲେଣି 6 ଜଣ ଓଡ଼ିଆ। ଶିଳ୍ପାୟନର ବାସ୍ତବ ରୂପାୟନ କେବଳ ପ୍ରସ୍ତାବରେ ସୀମିତ ରହୁଛି, ଯେତେ କହିଲେ ବି ତାଲିକା ସରିବନି। ତେଣୁ ବିକାଶ ଓ ରୂପାନ୍ତରଣ ରାଜ୍ୟରେ କେଉଁଠି କେତେ ହେଉଛି ତାକୁ ନେଇ ଦ୍ୱନ୍ଦ୍ୱ ଅନେକ, ପ୍ରଶ୍ନ ବି ଅନେକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।